ଦେଖ ଏତେ ତାହେଲେ ବୁଲିଯିବା ଆଜି ଭୂଷଣ୍ଡ ସୋର ତ ଦେଖିବା ତୁ ଆମେ ରାସ୍ତାରେ ଟ୍ରାଭେଲ୍ କରି କରି ଯାଉଛୁ ଦେଖିବା ତୁ କେତେ ଭିଡ଼ ଗୋଟେ ଟ୍ରାକ୍ଟର ପାଇଁ ମାନେ ଏତେ ଭିଡ଼ ଦେଖିବା ତୁ ସେ ଟ୍ରାକ୍ଟର ଚାଲିଗଲା ଏବେ ଆସ୍ତେ ଆସ୍ତେ ରାସ୍ତା ଖୋଲା ହେଉଛି ତ ଆମେ ଟ୍ରାଭେଲ୍ କରି କରି ଯାଉଛୁ ଭିତରେ ଦେଇକି ତ ଆସ୍ତେ ଆସ୍ତେ ଏବେ ମନ୍ଦିର ପାଖ ପହଞ୍ଚିଯିବୁ ଏ ଦେଖିବା ତୁ ମନ୍ଦିରର ଆଗକୁ ପହଞ୍ଚିଗଲୁ ଆସୁ ଆସୁ ସିଧା ପଶି ଆସିଥିଲୁ ମନ୍ଦିର ଭିତରକୁ ଦେଖିବା ତୁ କେତେ ଭିଡ଼ ଗାଇସ୍ ପୁରା ଏତେ ଭିଡ଼ ତ ଆମେ ଗୋଡ଼ ଧୋଇବା ପାଇଁ ଟିକେ ଆସିଲୁ ତ ଗୋଡ଼ ଧୋଇ ସାରି ସିଧା ମନ୍ଦିର ଭିତରକୁ ପ୍ରବେଶ କରିବୁ ଏବେ ମନ୍ଦିରର ଡେକୋରେଟ୍ ପୁରା ପୁରା ମସ୍ତ ହେଇଛି ଦେଖିବା ଗାଇସ୍ ଏବଂ ଏଠାରେ ରକ୍ଷା ଦୀପର ମଧ୍ୟ ଆୟୋଜନ ଅଛି ଦେଖିବା ଗାଇସ୍ ମନ୍ଦିର କେତେ ପୁରା ସୁନ୍ଦର ଭାବରେ ସଜାଯାଇଛି ଠାକୁର ଭିତରେ ପୁରା ଦେଖାଯାଉନାହାନ୍ତି ମାନେ ଏତେ ସୁନ୍ଦର ସଜାଯାଇଛି ତ ଲୋକମାନେ ମଧ୍ୟ ସେଠି ଦୀପ ଜାଳିବା ପାଇଁ ଆସିଛନ୍ତି ଦେଖାଯାଉଛି କେତେ ଭିଡ଼ ମାନେ ସେଠାରେ ଜଣା ପଡ଼ୁନି ନିଶ୍ୱାସ ମାରିବା ପାଇଁ ମଧ୍ୟ ଜାଗା ନାହିଁ ଦେଖାଯାଉଛି ଏଠି ଏବଂ ଭାଇ ଆସିଲୁ ଏଠି ଦେଖାଯାଉଛି ଲକ୍ଷେ ଦୀପର ଆୟୋଜନ ଅଛି ସକାଳ ଦିଶୁନାହିଁ ଭଲ ଦେଖି ଦେଖାଯାଉଛି କେତେ ଲୋକ ଆସ୍ତେ ଆସ୍ତେ ସନ୍ଧ୍ୟା ହେଇଗଲା ଦେଖାଯାଉଛି ଦୀପ ଲଗା ଷ୍ଟାର୍ଟ ହବ ଲୋକମାନେ ସବୁ ବସିଛନ୍ତି ଏଇ ଦୀପ ଲଗା ଷ୍ଟାର୍ଟ ହେଇଗଲା ଆମର ଦେଖିବାରୁ କେତେ ଲିପୁ ପୁରା ପୁରା ମସ୍ତ ହେଇଛି ପୁରା ଓକେ ତ ଆମର ମୁଖ୍ୟ ଗେଷ୍ଟ ପ୍ରତାପ ଷଡ଼ଙ୍ଗୀ ଆସିବାର ଥିଲା ତାକୁ ମୁଁ ପ୍ରଥମ ଥର ପାଇଁ ଦେଖିଲି ଯାଉ ବହୁତ ଖୁସି ଲାଗୁଛି ଯାହାକି ପ୍ରତାପ ଷଡ଼ଙ୍ଗୀକୁ ପ୍ରଥମ ଥର ଆଖିରେ ଦେଖୁଛି ଦେଖିପାରୁଥିବେ ଆମ MLA ପ୍ରତାପ ଷଡ଼ଙ୍ଗୀ ମହୋଦୟ ଦେଖିପାରୁଥିବେ ରାତିର ବ୍ୟାକଗ୍ରାଉଣ୍ଡ ପୁରା ମସ୍ତ ହେଇଛି ତ ଏହା ଦେଖି ସାରି ଆମେ ଘରକୁ ବାହାରିଲୁ ଦେଖିପାରୁଥିବେ ରାସ୍ତାରେ କେତେ ଭିଡ଼ ଯାହାକି ପୁରା ରାସ୍ତା ପୁରା ବହୁତ ଜାମ୍ ଯାହାକି ଘରକୁ ଧରିବା ପାଇଁ ବିଳମ୍ବ ହେଲା ଯାହାକି 9ଟାରୁ 10ଟା ହେଇଗଲା ଟିଭିଟି ଦେଖିବା ପାଇଁ ଆମ ସାଥିରେ ବନେଇ ଦିଅନ୍ତୁ ରହିଲୁ ଜୟ ମହାକାଳ